ଗୋଟେ ପଲ୍ଲବୀ, ପଲ୍ଲବୀ ଗୋଟେ ବିଧବା କ୍ୟାରେକ୍ଟର କରୁଛି ଯାହାର ଛୋଟବେଳୁ ବାହାଘର ହେଇଯାଇଥିଲା, ଯେଉଁଟା ବାଲ୍ୟ ବିବାହ ହେଇଯାଇଥିଲା, ଦେନ୍ ତାର ସ୍ୱାମୀ ମରିଯାଇଛି, ତ ସେବେ ଗୋଟେ ବିଧବା କ୍ୟାରେକ୍ଟର, ଦେନ୍ ସେ ସ୍ୱାମୀ ମରିସାରିଲା ପରେ ଏବେ ସେ ତା ବାପ ଘରେ ରହୁଛି। ତ ଗୋଟେ ଝିଅ ପ୍ରତି ସେଇଟା କେତେ ପେନ୍ଫୁଲ୍ ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି ଯେ ବିଧବା ପରେ ବି ଗୋଟେ ଝିଅ ନିଜ ଲାଇଫ୍ ଷ୍ଟାର୍ଟ କରିପାରିବ, ବିନା କିଛି ହିଚକିଚରେ ସେ ଷ୍ଟାର୍ଟ କରିପାରିବନି। ଯଦି ସେ ନିଜେ ଚାହେଁଛି ସେ ଲାଇଫ୍କୁ ଆଗକୁ ବଢ଼େଇବା ପାଇଁ ଚାହୁଁଛି, ନିଜର ଗୋଟେ ହ୍ୟାପି ଫ୍ୟାମିଲି ବନେଇବା ପାଇଁ ଚାହୁଁଛି, ତ ଗୋଟେ ବିଧବାର ବି ହକ୍ ଅଛି ଯେ ସେ ନିଜ ଲାଇଫ୍କୁ ଜିରୋରୁ ଷ୍ଟାର୍ଟ କରୁ, ଯେଉଁଟା ସମାଜ କରିବା ପାଇଁ ଦିଏନି। ବହୁତ ସାରା ତାନା ଶୁଣିବା ପାଇଁ ପଡ଼େ ଯେ ତୁ ଗୋଟେ ବିଧବା ଆଉ ଗୋଟେ କେମିତି ବାହା ହେଇ ପାଇଲୁ, ଆଣ୍ଡ ଆସିକିନା ବିଧବା ପରେ ବି ତୁ ବାପ ଘରେ ଆସିକିନା ପଡ଼ିଛୁ, ମାନେ ୱାନ୍ ଟାଇପ୍ ଅଫ୍ ବୋଝ ନା। ତ ଏଇଟା ବି କହିବା ପାଇଁ ଚାହୁଁଛି ଝିଅ କେବେ ବାପ ଘର ପାଇଁ ବୋଝ ହେଇକି ନଥାଏ, ସେଇଟା ତା ଘର ଥାଏ, ଆଉ ଏଇଟା ତାର ବ୍ୟାଡ୍ ମାନେ ଖରାପ ଭାଗ୍ୟ ଯେ ସେ ବିଧବା ହେଇଗଲା କୌଣସି ଗୋଟେ ଜିନିଷରୁ, ସେଟା ଷ୍ଟୋରି ଏକ୍ସଟାବ୍ଲିସ୍ ହେଇନି, କିନ୍ତୁ ଏମାନେ ନୁହେଁ ଯେ ସେ ଲାଇଫ୍ଟା ଆରମ୍ଭ କରିପାରିବନି। ସେ ଚାହିଁଲେ ବି ସେ ଷ୍ଟାର୍ଟ କରିପାରିବ ନିଜ ଲାଇଫ୍ ଜିରୋରୁ ଷ୍ଟାର୍ଟ କରିପାରିବ, ସେ ଚାହିଁଲେ ବି ଆଉ ଜଣଙ୍କୁ ବାହା ହେଇକିନା ନିଜ ଲାଇଫ୍ଟା ଏନ୍ଜୟ କରିପାରିବ ତା ହିସାବରେ। ସୁନା ଝିଅର ଚରିତ୍ରକୁ ତ ଆପଣ ମାନେ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଜାଣିସାରିବେଣି ଅନଲି ଚରିତ୍ରଟା କ'ଣ। ମୋ ସହିତ ଆଉ ଦୁଇ ଭଉଣୀ ବି ଅଛନ୍ତି, ସେମାନେ ବି ଗୋଟେ ପ୍ରକାର ସୁନା ଝିଅ, କାହିଁକିନା ଆମେ ତିନି ଜଣ ହେଉଛୁ ସୁନା ଝିଅ, ସୁନା ଭଉଣୀ ଆପଣ ଯାହା ବି କହିପାରିବେ, କାହିଁକିନା ଆମେ ତିନି ଜଣଙ୍କ ବଣ୍ଡିଂ ସେମିତି ହୁଏ। ତ ସେଥିପାଇଁ ଆପଣମାନଙ୍କୁ ତିନି ଝିଅଙ୍କ ଷ୍ଟୋରି ଦେଖିବାକୁ ବହୁତ ଭଲ ଲାଗୁଛି, ଆଉ ମା ସହିତ ବି ଆମମାନଙ୍କର ବଣ୍ଡିଂ ଏତେ କ୍ଲୋଜ୍, ତ ସେଥିପାଇଁ ମା ଝିଅ ଗୋଟେ ଫ୍ୟାମିଲିର ଷ୍ଟୋରି। ଆଉ ଆଗକୁ ମୁଁ ଆପଣଙ୍କୁ ଏଇଟା କହି ରଖୁଛି, ମନେ ରଖିଥିବେ ଆଗକୁ ଆମର ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ବିଷ୍ଣୁ ପ୍ରେମ ପ୍ରିୟା ନେତ୍ରକ ନେଇକି। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆପଣମାନେ ଆଗକୁ ଆହୁରି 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 ଭଲ ପାଇବା ଦେବେ। ପ୍ରତ୍ୟେକ ସୋମବାରରୁ ଶନିବାର ସୁନା ଝିଅକୁ ଯେମିତି ଭଲ ପାଇବା ଦେଉଛନ୍ତି, 7:30 ବେଳେ ଦେଖନ୍ତୁ, ଆଉ ସେଇ ଭଲ ପାଇବା ଆଶୀର୍ବାଦ ଦେଇ ଚାଲିଥାନ୍ତୁ। ନମସ୍କାର। ସବୁଠୁ ଧନ୍ୟବାଦ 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 ଆମକୁ ଏତେ ନମ୍ବର ୱାନ୍ ଟିଆରପି ଦେବା ପାଇଁ, ଆଉ ମୋର ଏଇଟା ଫାର୍ଷ୍ଟ ସିରିଏଲ, ଆଉ ଏଇ ଫାର୍ଷ୍ଟ ସିରିଏଲ ତ ନମ୍ବର ୱାନ୍ ଚ୍ୟାନେଲ ରେ କାମ କରୁଛି, ତା ସହିତ ନମ୍ବର ୱାନ୍ ଟିଆରପି ର ସିରିଏଲ ରେ କାମ କରୁଛି, ଆଉ ମୋର ନମ୍ବର ୱାନ୍ ଡାଇରେକ୍ଟର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କ ମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆପଣଙ୍କ ମାଧ୍ୟମରେ ଆମେ ଅଡିଏନ୍ସ ମାନଙ୍କୁ ଆମେ ଧନ୍ୟବାଦ ଜଣେଇ ପାରିବା। ତାଙ୍କରି ଭଲ ପାଇବା ପାଇଁ ଆଜି ସୁନା ଝିଅ ଓଡ଼ିଶାରେ ନମ୍ବର ୱାନ୍ ହେଇଛି, ତାଙ୍କରି ସେମାନେ ସେତିକି ଭଲ ପାଇବା ସପୋର୍ଟ ଦେଇଛନ୍ତି ବୋଲି ଆମେ ଏତେ ବାଟ ଆଗକୁ ଆସିଛୁ। ତ ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆମର ସମସ୍ତ ଦର୍ଶକମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି? ମୁଁ ଏଇ ସିରିଏଲରେ ପ୍ରେମ କ୍ୟାରେକ୍ଟର ପ୍ଲେ କରୁଛି, ଆଜି ପାରାଲାଲ ଲିଡ୍ ହିସାବରେ। ତ ଏଇ କ୍ୟାରେକ୍ଟରରେ ମୁଁ ପ୍ରିୟାଙ୍କ ଗୋଟେ ଫ୍ରେଣ୍ଡ ଭୂମିକାରେ ଇଣ୍ଟରଡ୍ୟୁସ୍ ହେଇଥିଲି, ତାପରେ ଏମିତି ପ୍ରିୟାଙ୍କ ସହିତ ରହିଲା ପରେ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିଯାଇଛି, ତାଙ୍କୁ ଭଲ ପାଇ ବସିଛି, କିନ୍ତୁ ପ୍ରିୟା ବିଷ୍ଣୁଙ୍କୁ ଭଲ ପାଇ ଯାଇଛନ୍ତି। ଚେଷ୍ଟା କରୁଛି ଏ ସିରିଏଲ୍କୁ ଗୋଟେ ଲୋକଙ୍କ ପାଖରେ ଅଲଗା ୱେରେ ପହଞ୍ଚିବା ପାଇଁ, ଆଉ ତା'ର ଏକ୍ସପେକ୍ଟେସନ୍ ରେଜଲ୍ଟ ବି ମିଳିଛି, ଆଉ ଏକ୍ସପେକ୍ଟ ବି କରୁଛି ଏ ସିରିଏଲ୍ ଆହୁରି ଆଗକୁ ଯିବ। ଆଣ୍ଡ ଏଇଟା ଗୋଟେ ମୋର ସିରିଏଲ୍ ନୁହଁ ତ, ଏଇଟା ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲାଣି। ତ ବର୍ତ୍ତମାନ ସବୁ ଆର୍ଟିଷ୍ଟ ହୁଅନ୍ତୁ ଟେକ୍ନିସିଆନ୍ ହୁଅନ୍ତୁ, ଯେହେତୁ ଏଇଠି ହିଁ ଏଡ଼ିଟ୍ ସୁବିଧା ଅଛି, ତ ମୋତେ ଇଜି ହେଉଛି ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିକି, କିଛି ଚେଞ୍ଜେସ୍ ଦରକାର ପଡ଼ିଲା, ତ ବହୁତ ହି ଭଲ ଚାଲିଛି, ଆଉ ଆଶା କରୁଛି ଆଉ ଆଗକୁ ବି ଭଲ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ନମ୍ବର ୱାନ୍ ଚାଲିଛି। ଆଜି ବର୍ତ୍ତମାନ ସିକ୍ୱେନ୍ସ ଷ୍ଟାର୍ ସୁଟ୍ କରୁଥିଲି, ଏଇଟା ହିରୋ ହିରୋଙ୍କର ଗୋଟେ ସିକ୍ୱେନ୍ସ ସୁଟ୍ ଚାଲିଥିଲା, ଯେଉଁଥିରେ ମାନେ ସିକ୍ୱେନ୍ସଟା ଏମିତି ଯେ ପରିସ୍ଥିତିରେ ପଡ଼ି ହିରୋଇନ୍ ସାକ୍ରିଫାଇସ୍ କରିଦେଇଛି ଯେ ହିରୋକୁ ସେ ଭଲ ପାଏ ନାହିଁ, କିନ୍ତୁ ହିରୋ ସେଟା ଆକ୍ସେପ୍ଟ କରିପାରୁନି, ସେଟାକୁ ସେ ତାକୁ ବାଧ୍ୟ କରୁଛି, ବାଉଣ୍ଡ କରୁଛି ଯେ ତୋ ସାକ୍ରିଫାଇସ୍ ନକରି ତୁ ଆଉ ଥରେ ଆମର ପୁରୁଣା ଭଲ ପାଇବାକୁ ଫେରିଆସ, ଆମେ ଆଉ ଥରେ ଆଗରୁ ଯେମିତି ଭଲ ପାଉଥିଲୁ। ଧନ୍ୟବାଦ।